ମୁଁ ଥାନାକୁ ଆସିବା କାରଣ ହେଉଛି, ବିଶ୍ୱନାଥ ଗିରି ଯିଏ ମୋର ସ୍ୱାମୀ, ଆଜି ବାଲିଆପାଳ ପୋଲିସ ତାକୁ ଝାଡ଼ଖଣ୍ଡରୁ ନେଇକି ଆସିଛନ୍ତି। ଝାଡ଼ଖଣ୍ଡରୁ ନେଇକି ଆସିଛନ୍ତି, ଯାହାକି କାରଣ ଏହା କି ଯେ ବିଶ୍ୱନାଥ ଗିରି ସେ ଇଗିଲିଆର କାମ କରନ୍ତି। ମୁଁ ତାଙ୍କ ସ୍ତ୍ରୀ ପୂଜାରାଣୀ ଗିରି। ମୋତେ ସେ ଫୋର୍ସ କରୁଥିଲେ ସେଇ କାମରେ ଇନଭଲ୍ଭ କରିବା ପାଇଁ। ଯେହେତୁ ମୁଁ ମନା କଲି, ମୋର ମୋତେ ସେ ବେହୋସ ଇଞ୍ଜେକ୍ସନ୍ ଦେଇକି ମୋର ଫଟୋ ଫଟୋ ସବୁ ତାଙ୍କର ପାର୍ଟନରକୁ ସେୟାର କଲେ। ସେୟାର କରିବା ହେତୁ ତାଙ୍କ ପାର୍ଟନର ମୋତେ ବ୍ଲାକମେଲ୍ କଲେ। ତାଙ୍କ ବ୍ଲାକମେଲ୍ କରିବା ପରେ ମୁଁ ମନା କଲା ହେତୁ ତାଙ୍କ ପାର୍ଟନର ସବୁ ମୋର ଫଟୋ, ଭିଡ଼ିଓ ଭାଇରାଲ୍ କରୁଛନ୍ତି, ଯାହାକି ସେଥିରେ ମୋର ସ୍ୱାମୀ ଆଉ ମୋର ତାଙ୍କ ସାଙ୍ଗ ବିବେକ ଆସ୍ 2 ଜଣଙ୍କର recording and all photo, all recording ମୁଁ ଥାନାରେ ସବୁ ପ୍ରୁଫ୍ ଭାବରେ ଦେଇଛି। ଯାହାକି ବିଶ୍ୱନାଥ ଗିରି ସେ ଧରା ପଡ଼ିଛନ୍ତି, ବିବେକ ଆସ୍ ସିଏ ପଳେଇ ତ ମାନେ ପଳେଇ ଯାଇଛନ୍ତି। ତ ମୁଁ ଅନୁରୋଧ କରିବାର କାରଣ ଏଇକି ଯେ ଯେଉଁ ବିଶ୍ୱନାଥ ଗିରିକୁ ବାଲିଆପାଳ ପୋଲିସ ଆଇଆଇସି ନେଇକି ଆସିଛନ୍ତି, ତାଙ୍କୁ କାଲି ସକାଳେ ବାଲିଆପାଳ ଥାନା, ବାଲିଆପାଳ ଥାନାରୁ ବାଲେଶ୍ୱର ଥାନାକୁ ଫରୱାର୍ଡ଼ କରାଯାଉ। ଯେଉଁ ବିବେକ ଆସ୍ ପଳେଇ ଯାଇଛି, ତାକୁ ତୁରନ୍ତ ଧରାଯାଉ।